ଆଜି ସନ୍ଧ୍ୟା ପ୍ରାୟ 5 ଘଣ୍ଟା ସମୟରେ ତରଭାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 5 ଜଣ ଗୁରୁତର ଅବସ୍ଥାରେ ତରଭା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାଯାଇଛି। ଖବର ପାଇ ତରଭା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ଦମକଳ ଗାଡ଼ି ସାହାଯ୍ୟରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ଉଭୟ ବାଇକ୍ ନମ୍ବର OD31C9349 ଓ OD031613କୁ ଜବତ କରିବା ସହ ତରଭା ପୋଲିସ ମାମଲା ରୁଜୁ କରିଥିବା IIC ଡୋଲାମଣି ଭୋଇ ସୂଚନା ପ୍ରଦାନ କରିଛନ୍ତି। ଆଜି ସମୟ ଅପରାହ୍ନ 5:15 to 5:20 ଭିତରେ ସମୟ ହେବ, ଆମେ ଖବର ପାଇଲୁ ଯେ 2 ଜଣ ଲୋକ ମଟରସାଇକେଲରେ ବହୁତ ସ୍ପିଡ଼ରେ ସେ ଅନ୍ତର୍ଡ଼ା ପଟରୁ ତରଭା ସାଇଡ଼କୁ ଆସୁଥିଲେ, ଆଉ ଅପୋଜିଟ୍ ସାଇଡ଼ ତରଭା ସାଇଡ଼ରୁ ଅନ୍ତର୍ଡ଼ା ପଟକୁ 3 ଜଣ ଲୋକ ଯାଉଥିଲେ। ଉଭୟ ସାଇଡ଼ର ଯେଉଁ ଗାଡ଼ି ଥିଲା HF Deluxe ଗାଡ଼ି ଥିଲା, ତ ମୁହାଁମୁହିଁ ଧକ୍କା ହେବା ଫଳରେ ଗୁରୁତର ଅବସ୍ଥାରେ ସେମାନେ ରାସ୍ତା ଉପରେ ପଡ଼ିଛନ୍ତି ବୋଲି ଖବର ପାଇଲୁ। ଏ ଖବର ପାଇ ଇମିଡ଼ିଏଟଲି ଆମେ ଫାୟାର ବ୍ରିଗେଡ଼କୁ ଜଣାଇଲୁ, ଆମ ଷ୍ଟାଫ୍ ମଧ୍ୟ ଯାଇକରି ତାଙ୍କୁ ରେସ୍କ୍ୟୁ କରାଗଲା, ଆଉ ହସ୍ପିଟାଲକୁ ତରଭା ହସ୍ପିଟାଲକୁ ଆଣିକରି ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପହଞ୍ଚିଲୁ। ଇନ୍ ଦ ମିନ୍ ଟାଇମ୍ ଯେଉଁ ସୁମନ୍ତ ଡାଙ୍ଗ ସିଏ ଏକ୍ସପାୟାର୍ଡ କରିଯାଇଛନ୍ତି, ଏବଂ ଅନ୍ୟ ଯେଉଁ ଇଞ୍ଜୁର୍ଡ଼ ମାନେ ତାଙ୍କୁ ପ୍ରିଲିମିନାରି ଟ୍ରିଟମେଣ୍ଟ ଦିଆହେଇଛି, କିଛି ଲୋକଙ୍କୁ ବଲାଙ୍ଗୀର ସିଫ୍ଟ କରାହେଇଛି। ବର୍ତ୍ତମାନ ଉଭୟ ଗାଡ଼ି ଜବତ କରାହେଇଛି। ଏ ସଂକ୍ରାନ୍ତରେ ତରଭା ଥାନା କେସ୍ ନମ୍ବର 133 ଡେଟେଡ୍ 16/9/2019 ଅଣ୍ଡର ସେକ୍ସନ 279 337 338 304 IIPC କେସ୍ ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି। ଆଜି 5:40 ପାଖାପାଖି ଫାୟାର ବ୍ରିଗେଡ୍ ଆମ ପାଖକୁ 5 ଜଣ ବ୍ୟକ୍ତିଙ୍କୁ ନେଇକି ଆସିଥିଲେ, ଗୁରୁତର ଭାବରେ ଆହତ ହୋଇକି ସେମାନେ ଆସିଥିଲେ। ସେଥିଭିତରୁ ଜଣେ ବ୍ୟକ୍ତି ସ୍ପଟରେ ହିଁ ଡେଥ୍ କରିଯାଇଥିଲେ, ଏଠାରେ ପହଞ୍ଚିଲା ବେଳକୁ ସେ ମୃତ ଥିଲେ। ବାକି 4 ଜଣ ମଧ୍ୟ ଗୁରୁତର ଭାବରେ ଆହତ ଥିଲେ, ସ୍ପେଶାଲି 2 ଜଣଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିଲା, ସେମାନଙ୍କୁ ଏଠାରେ ଚିକିତ୍ସା କରାଯାଇଥିଲା ଏବଂ ଯଥାସମ୍ଭବ ଚିକିତ୍ସା କଲାପରେ 108 ଗାଡ଼ି ଦ୍ୱାରା ତାଙ୍କୁ ବଲାଙ୍ଗୀରକୁ ରେଫର କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ପରିସରରେ 5T ରୂପାୟନ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ତରଭା ଥାନା ଅଧିକାରୀ ଡୋଲାମଣି ଭୋଇ ଅଧ୍ୟକ୍ଷତା କରି ସରକାରଙ୍କ ଟିମ୍ ୱାର୍କ ଟେକ୍ନୋଲୋଜି ଟାଇମ୍ ଓ ଟ୍ରାନ୍ସଫର୍ମେସନ 5T ସମସ୍ତ ପୋଲିସ କର୍ମଚାରୀ ବିଶେଷ ପ୍ରାଧାନ୍ୟ ଦେବା ପାଇଁ ଅବଗତ କରାଇଥିଲେ। ଥାନାକୁ ଆସୁଥିବା ଅଭିଯୋଗକାରୀମାନଙ୍କୁ ଭଲ ବ୍ୟବହାର ଦେବା ସହ ଅଭିଯୋଗକାରୀ ବାରମ୍ବାର ଥାନାକୁ ଦୌଡ଼ିବେ ନାହିଁ ସେଥିପ୍ରତି ସମସ୍ତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଥାନାକୁ ଆସୁଥିବା ଲୋକଙ୍କ ପ୍ରତି ଆଚରଣ ଓ ଉଚ୍ଚାରଣ ଉପରେ ଧ୍ୟାନ ଦେବା ସହ ଲୋକେ କିପରି ଉଚିତ ନ୍ୟାୟ ପାଇବେ ସେ ଦିଗରେ ଯତ୍ନବାନ ହେବା ସହ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନୁଗୁଳ ଜିଲ୍ଲାର ତାଳବେଳାଠାରେ ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରତିଭା ସମ୍ମାନ ସମାରୋହ ଆୟୋଜନ କରାଯାଇଥିଲା। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବିଶିଷ୍ଟ ସମାଜସେବୀ ମୀରା ପରିଡ଼ା ଓ ବଲବୀର ସିଂ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଦିନ ପ୍ରାୟ 10 ଘଣ୍ଟା ସମୟରେ ବାଲୁଗାଁ ଛକଠାରୁ ତାଳବେଳା ହିଙ୍ଗୁଳା ପୀଠ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା। ଶୋଭାଯାତ୍ରା ପରେ ଅତିଥି ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଆସୁଥିବା ଜନସାଧାରଣଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ସେ ଗରିବ ଧନୀ ଅବା ବିକଳାଙ୍ଗ ଯିଏ ହେଉନା କାହିଁକି ସମସ୍ତଙ୍କୁ ସମ୍ମାନର ସହ ପାଛଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ପ୍ରଧାନ, ଭୋଳେଶ୍ୱର ଗୋଚ୍ଛାୟତ, ବାପି ମହାନ୍ତି, ରୁବେଲାଲ ପ୍ରଧାନ, ଅବନ୍ତୀ ନାୟକ, ପ୍ରମିଳା ସିଂ, ଉମାକାନ୍ତ ରାଉତ, ରବୀନ୍ଦ୍ର ମହାପାତ୍ର ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଗୋଷ୍ଠୀର ସଭାପତି ଓ ସଦସ୍ୟମାନେ ତାଙ୍କ ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ, ରାସ୍ତା ସଫା ରଖିବା, ବୃକ୍ଷରୋପଣ କରିବା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉପରେ ବିଶେଷ କାର୍ଯ୍ୟ କରିଥାନ୍ତି। ସେମାନେ ଏଭଳି ସମାରୋହ କରିଥିବାରୁ ଲୋକଙ୍କ ଆଗରେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଏହି କାର୍ଯ୍ୟକ୍ରମ ସଫଳ କରିବାରେ ବଜରଙ୍ଗ ସେବା ସମିତି ସମଲ ତାଲଚେର ସାହାଯ୍ୟ କରିଥିବା ବେଳେ ସମାଜସେବୀ ଚିନ୍ମୟୀ ଦାସ ଓ ସ୍ୱୟଂ ସହାୟକ ଦଳର ସଭାପତି ପୁଷ୍ପଲତା ପ୍ରଧାନ ସମସ୍ତ କାର୍ଯ୍ୟକ୍ରମ ନିଜସ୍ୱ ତତ୍ତ୍ୱାବଧାନରେ ଆୟୋଜନ କରିଥିଲେ।